ଲାସିଆମେ ଆଞ୍ଜୁ ହେଉ ସେ ଗୁସିଆ ଲାସିଆନେ ସେ ଗୁନୁଗୁନୁ ଡଙ୍ଗଲ ବାରେ ଆମେ ଲାସି ସେ ମାନେ ଆମେ ଲାସ କାଣ୍ଡି କେ ଚାରପଟ ଫେସ ତା ଦୁରା ଭେ ଫୁଲ କୋନା ବେ ନୁ ଉଠେ ସେ ଫେର ଗୋଟେ ନୂଆ ଭିଡ଼ିଓ କେ ସବ ସ୍ୱାଗତ ଆଜି ସିନେ ଲାଗି ବାର ବକରା ରେ କିଛି ଅପଡେଟ ଆଉ ନୂଆ ନୂଆ ଜିନିଷ ଦେଖମା ଆଉ ଭିଡ଼ ବି ଦେଖମା କେତେ ଭିଡ଼ ଅଛନ୍ ଯେ ତ ମଜା ଲାଗବା ଏନ୍ଜୟ କରମା ବର୍ଷା ବି ହେଉଛେ ଟାଇମ୍ ବି ବହୁତ ଦେଖି ପାରୁଥିବ ତ ବ୍ୟାରିକେଡ଼ ଫେରିକେଡ଼ କରିକି କିଛି ନୂଆ ଜିନିଷ ହେଇଛେ ତ ଦେଖୁ କେନ୍ଦା କେନ୍ଦା ଅଛି ଆଗରୁ ବାର ବଖରାରେ କିଛି ଟିକେଟ୍ ନି ଲାଗୁଥାଏ କି ଗାଡ଼ି ପାର୍କିଂର କିଛି ଟେନସନ୍ ନିଥାଏ ବଟ୍ ଇହାଦେ ଫୋର୍ ହ୍ୱିଲର୍ ଯେନ୍ଟାକି 50 ଟଙ୍କା ଅଛେ ଆଉ ବସ୍ ଅଛେ 100 ଟଙ୍କା ଅଟୋ ଅଛେ 40 ଟଙ୍କା ଆଉ ବାଇକ୍ ଅଛେ 20 ଟଙ୍କା ତ ଇ ଫିସ୍ ଦେବାର୍କେ ପଡ଼୍ବ ଉପର୍କେ ଗଲା ପରେ କାଁ ହେଲା କି ବେଲେ SHG ଗ୍ରୁପ୍ ନେଲାନ ଇହାଦେ ବାର ବଖରାର ଦାୟିତ୍ୱ ଯେନ୍ଟାକି ଆମର ଟିକେଟ୍ର ହଉ କି ସୁରକ୍ଷାର ହଉ କି ତାର ଦେଖ୍ଭାଲ୍ର ହଉ ସବୁ SHG ଗ୍ରୁପ୍ର ନେଇଛି ତ ଟିକେଟ୍ ବି ଦେବାର୍କେ ପଡ଼୍ବ ଉପର୍କେ ଆସ୍ଲା ବାଇକ୍ରେ ଆସ କି ଜାଣି ଆସ ସାଇକେଲ୍ର କହିନି ପାର ବଟ୍ ସାଇକେଲ୍ର ତ କିଏ ବି ଜନ୍ ନାଇଁ ତ ଏନ୍ତା ଅଛି ବାର ବଖରା ଆଗ୍କେ ଦେଖୁଁ କେନ୍ତା ଅଛି ବ୍ୟବହାର କାଣା ଅଛି ସବୁ ଭିଡ଼ିଓରୁ ଅଛି ଆଉ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ଅଛି ଯେନ୍ଟାକି ଭିଡ଼ିଓରେ ଦେଖ୍ବାର୍କେ ଭିଡ଼ ବହୁତ ଗାଡ଼ି ବି ପାର୍କିଂ କର୍ବାର୍ ଲାଗି ମୁସ୍କିଲ୍ ହେ ଗାଡ଼ି ଯାଇ ସାଇଡ଼୍ରେ ଲଗେଇଦେମା ଗୋଟେ ପୁଷ୍ଟି ଆସିଲୁ ନ ବାର ବକରାକେ ଯେନ୍ଟାକି ଦେଖ୍ମା କେନ୍ତା ଅଛି କାଣା ଅଛି ଆଗନୁ ବହୁତ ଚେଞ୍ଜ ହେଇଗଲାନ ପୁରା ପ୍ରକୃତିର ଏନ୍ଜୟ ନେଇ ନେଇ ଆମେ ସବୁ ଦେଖି ଦେଖି ଆସିଲା ବେଲ୍କେ ଲେଟ୍ ହେଇଗଲା ଆମକୁ ଯେନ୍ଟାକି 3 ବାଜିଗଲା 3 ରୁ 3:30 ହେଇଥିଲା ସମଥିଙ୍ଗ ଟାଇମ୍ ଏକ୍ସାକ୍ଟଟା ଦେଖିଲି ମୁଁ ତ ପହଞ୍ଚୁନ୍ ବର୍ଷା ବି ଷ୍ଟାର୍ଟ ହେଇଗଲା ଆଉ ଆମେ ଭାବିଦେଲୁ କି ଫାର୍ଷ୍ଟ ପହଞ୍ଚିଲା କି ଖାଇବୁ ବେଶୀ ବୋଲି ଆମେ ପାର୍ସଲ କରିଥିଲୁ ବିରିୟାନୀ ବାଲାରୁ ଫ୍ରାଏ ରାଇସ୍ ପନିର ଫ୍ରାଏ ରାଇସ୍ ଆଉ ପନିର କଢ଼ାଇ ଆଉ ଚିକେନ୍ର କିଛି ଥିଲା ସେଟା ମୁଁ ଆଉ ଗୋଟା ଦେଖିପାରୁଥିଲ ମହାତ୍ମା ଗୋଟେ ଟଲି ହେଇଛେ ପୁରା ପିଇକରି ତାର ଅଲଗା ତ ଲେଟ୍ ନି କରିକିରି ଆମେ ବାଢ଼ିଦେଲୁ ଖାଇଦେଲୁ ଆଉ ମୁଇଁ ବାହାରି ଆସିଲି ଏଇଟା ସିଧା ୱାଟରଫଲ୍ କି ୱାଟରଫଲ୍ରେ ଏନ୍ଜୟ କରିବାର ଲାଗି ଯେତେବେଳେ ଆସିଲି ଦେଖିଲି ମାନେ ଫଟୋ ଫୁଟା ହେଉଥିଲେ ଆଉ ଚାଲିକିରି ଗଲେ ମାନେ ଭ୍ୟୁ ଗୋଟେ ଅଲଗା ପ୍ରକାର ମାନେ ଯେନ୍ ପ୍ୟାଣ୍ଟ ଟିକେ ଆସୁଥିବା ଆଉ ଯେନ୍ ନେଚର୍ ମାନେ ଇହାଦେ ପୁରା ସବୁଆଡ଼େ ଗ୍ରିନି ଗ୍ରିନି ହେଇଛେ ପ୍ୟାଣ୍ଟ ବି ପୁରା କେତେ ଦେଖିବ ଯେ ପ୍ୟାଣ୍ଟ ପବିତ୍ରା ତ ସିଆଡ଼ୁ ବ୍ୟାରିକେଡ଼ ଆଡ଼ୁ ଆମେ ନି ଆସି ସିଧା କେନ୍ଦ୍ରି ଦେଇଥିଲୁ ଖାଇବାର୍ ଲାଗି ତ ବୁଲାବୁଲିକେ ଦେଖ୍ମା ବ୍ୟାରିକେଡ଼ କେନ୍ତା ଅଛେ ତ ଉପରୁ ବାଟ ଇଆଡ଼ୁ ବି ଗୋଟେ ଅଛେ ସିଆଡ଼ୁ ବି ଗୋଟେ ଅଛେ କେନଡ଼ୁ ଉପରୁ ମଜା ଟିକେ ଦେଖ୍ମା ସିଆଡ଼ୁ ବି ଗୋଟେ ରାସ୍ତା ଅଛି ଆଗଡ଼ି ଆଡ଼ୁ ଦେଖଉଛେ ଦେଖଉଛେ ବର୍ଷେ ପରେ ବଲ୍ ବ୍ଲଗ୍ରେ କେଲକା ବର୍ଷେ ହେଲା ରେ କେଦାରନାଥ ହଁ କେଦାରନାଥର ବ୍ଲଗ୍ ବର୍ଷେ ହେଲା 19/20/20 ଇନ ବି କୁଟି ନଉଛନ୍ ଇଟା କି ପ୍ରସାଦ ଏଟା କାଣା ଚାଲିଛେ ପୂଜା ପୂଜି ସେ ପ୍ରସାଦ ଖାଉଛନ୍ ପ୍ରସାଦ ପ୍ରସାଦ ବନୁଛେ ବୋଧେ ଦେଖ ସେଥିର୍ଲାଗି କୁହଲା ଯାଉଥିଲେ ଅପର କେବ ଅପଡେଟ୍ ହେଇଗଲାନ ପୁରା ବ୍ୟାରିକେଡ଼ ଦେଇ ନିଜନ ବରକସି ଗାଧେଇ ଯାଉଛନ୍ ବୋଲେ ଗାଧେଇ ଯିବାର ଲାଗି ନି କରୁଛ ବହୁତ ଡେଞ୍ଜର ହେଲା ବାବୁ ଯେନ୍କି ଯାଇକିରି ଫଟୋ ମାନେ ହଉଛନ୍ ଯେ ମହା ଡେଞ୍ଜର ସେ ପ୍ୟାନ୍ ବହୁତ ଆସୁଛି ମରଣା ତେରେ କୋ ଡର ନି ଲଗତା
घर के मन लगे बहुत गाड़ी नहीं है यार सर झरना रो साउंड देखो कितना मस्त लगे मस्त है बाहर है इना पड़े के लगभ कह तो वर्षा बहुत बढ़ी गलान मतलब एंजय कर तो देखी पड़ो तो जो एवं आउ बारे कटामा वर्षा बहुत ही गलान आउ रही ना न जबरदस्त एंजय बाकी आसले गाधवार पत्र जेन एंजय मैंने कर देखिक पूरा गली गार्डन गार्डन है वर्षा बहुत होना फोटो हेबार उतार नैन आम पा मान फोटोग्राफ आस सबे एंजय कर बार बखरार वाटरफल बहुत अपग्रेड है आगर नु कहीं बोले देख बैरिकेड फेरिकेड लगे और जेहतु चार्ज करुचन से भल लगुच सफा सुतरा भी रखुचन आस और एंजय कर बैरिकेड बोले कण बाउंस कटम रेहतु वाइल्ड लाइफ सेंचुरी है तो प्रकृतिर यूज करेटा कि बाउंस लगे बैरिकेड मान मस्त भ्यू मस्त अच्छे भिड़ भी बहुत हो चलो सीधा चलो हेटा जी इधर सोच सोच इधर बैरिकेड दे नहीं है रास्ता तर में छाट कर दीजन ओए है ना का स्टील रोड तक ठीक कर छन जे फिर भी यहां दे फोटो भरने से यहां दे पाइन फोटो भर लगा जे सारी पानी हो झरना दी गाड़ी भूल वीडियो जदि भल लगला लाइक शेयर सब्सक्राइब करदेव जोड़ी रहा देन दे वीडियो पाबार लगे जय मां सोम लगी।